ପଣ୍ଡିତ ନୀଳକଣ୍ଠ ଦାସ ସତ୍ୟବାଦୀ ସାହିତ୍ୟ ଯୁଗର ଅନ୍ୟତମ ବାଗ୍ମୀ କବି ଲେଖକ ହେଉଛନ୍ତି ପଣ୍ଡିତ ନୀଳକଣ୍ଠ ଦାସ। ପଣ୍ଡିତ ନୀଳକଣ୍ଠ କେବଳ ଜଣେ ଲେଖକ ବା କବି ନଥିଲେ, ସେ ଥିଲେ ଜଣେ ଆଦର୍ଶ ଶିକ୍ଷକ, ସ୍ୱାଧୀନତା ସଂଗ୍ରାମୀ ଓ ସୁସାମ୍ବାଦିକ। ପିଲାଦିନେ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ଥିଲେ ନୀଳକଣ୍ଠ। ନିଜର ସ୍କୁଲ ଶିକ୍ଷା ଗ୍ରହଣ ସମୟରେ ଜଣେ ମେଧାବୀ ଛାତ୍ର ଭାବରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଥିଲେ। କଲିକତା ବିଶ୍ୱବିଦ୍ୟାଳୟରୁ ଦର୍ଶନ ଶାସ୍ତ୍ରରେ ସ୍ନାତକୋତ୍ତର ଉପାଧି ହାସଲ କରିଥିଲେ ନୀଳକଣ୍ଠ। ଇଂରେଜ ସରକାରଙ୍କ ଅମଳରେ ଉଚ୍ଚ ବେତନ ଚାକିରି ମିଳିଥିଲେ ମଧ୍ୟ ତାହା ନ କରି ଓଡ଼ିଆ ଭାଷା, ଜାତି ଓ ମାଟିର ଉନ୍ନତି ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକତା କରି ବହୁ ପିଲାଙ୍କୁ ଭଲ ମଣିଷ ହେବା ପାଇଁ ଶିକ୍ଷା ଦେଇଥିଲେ। ପଣ୍ଡିତ ନୀଳକଣ୍ଠ ରଚନା କରିଥିଲେ ବହୁ କାବ୍ୟ, କବିତା, ପ୍ରବନ୍ଧ ଓ ଶିଶୁ ସାହିତ୍ୟ। ତାଙ୍କ ରଚିତ କୋଣାର୍କ, ଖାରବେଳ, ମାୟାଦେବୀ କବିତା ବେଶ ଉଚ୍ଚକୋଟୀର। ସେହିପରି ଆର୍ଯ୍ୟ ଜୀବନ, ଓଡ଼ିଆ ଭାଷା ଓ ସାହିତ୍ୟ ଆଦି ପ୍ରବନ୍ଧ ଖୁବ୍ ପାଠକୀୟ ଆଦୃତି ଲାଭ କରିଛି। ପିଲାଙ୍କ ରାମାୟଣ ଓ ପିଲାଙ୍କ ମହାଭାରତ ଲେଖି ନିଜ ପ୍ରତିଭାର ପରିଚୟ ଦେଇଛନ୍ତି ପଣ୍ଡିତ ନୀଳକଣ୍ଠ। ଓଡ଼ିଆ ଭାଷାକୁ ସ୍ୱତନ୍ତ୍ର ଭାଷାର ମର୍ଯ୍ୟାଦା ଦେବା କ୍ଷେତ୍ରରେ ନୀଳକଣ୍ଠ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ପଣ୍ଡିତ ନୀଳକଣ୍ଠ ସ୍ୱାଧୀନତା ଆନ୍ଦୋଳନରେ ଯୋଗଦେଇ ତିନି ଥର କାରାବରଣ କରିଥିଲେ। ତାଙ୍କ କୃତି ଓ କୃତିତ୍ୱକୁ ସମ୍ମାନ ଜଣାଇ 1960ରେ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଥିସହ ସେ ନିଜର ଆତ୍ମଜୀବନୀ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ଓଡ଼ିଶାର ସେହି ବାଗ୍ମୀ ପଣ୍ଡିତ ନୀଳକଣ୍ଠଙ୍କ ଜନ୍ମ ଜୟନ୍ତୀ ଅବସରରେ ପ୍ରଣାମ ଓଡ଼ିଶା ତରଫରୁ କୋଟି ପ୍ରଣାମ ଜଣାଇବା ସହ ଭକ୍ତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।